କେନ୍ଦ୍ରାପଡ଼ା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍କୁ କଡ଼ାକଡ଼ି ପାଳନ କରାଯାଇଛି। ଶୁକ୍ରବାର ରାତି 9ଟାରୁ ଶନିବାର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଆଜି ହେଉଛି ସଟ୍ଡାଉନ୍ର ଦ୍ୱିତୀୟ ଦିନ। କେନ୍ଦ୍ରାପଡ଼ା ସହର ଓ ତିନିମୁହାଣୀ ସହରାଞ୍ଚଳରେ ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ କରାଯାଇ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ଏପରିକି ଯେଉଁମାନେ କାମ ନଥାଇ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ପୋଲିସ ଆଦାୟ କରାଯାଉଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।